নারী শক্তি নারা দেউছ হলে কী পুরুষক তুলনার নারী অসমানতা কোষ্টগার্ডে কার্যরত জনে মহিলা অধিকারী স্থায়ী কমিশন ভাবে পদোন্নতি ন দেওয়া মামলার শুনা করে কেন্দ্র উপরে তীব্রভাবে বর্ষি সুপ্রিমকোর্ট কোষ্টগার্ডে নিয়োজিত মহিলা অধিকারী ପ୍ରିୟଙ୍କା ତ୍ୟାଗୀଙ୍କୁ ସ୍ଥାୟୀ କମିଶନ ଭାବେ ପଦୋନ୍ନତି ଦେବାରେ ବିଚାର କରିବାକୁ ଅସ୍ୱୀକାର ପରେ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଜଷ୍ଟିସ୍ ଜେ ବି ପାର୍ଦ୍ଦିଓ୍ବାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ପ୍ରସଙ୍ଗ ଉପରେ ଗୁରୁତ୍ୱାରୋପ କରି କେନ୍ଦ୍ରକୁ ତୀବ୍ର ସମାଲୋଚନା କରିଛନ୍ତି ଯେତେବେଳେ ନୌସେନା ଏବଂ ସେନାରେ ମହିଳା ଅଧିକାରୀଙ୍କୁ ସ୍ଥାୟୀ କମିଶନ ଦେବାରେ କୌଣସି ଅସମାନତା ନାହିଁ ତେବେ କୋଷ୍ଟଗାର୍ଡଙ୍କ କ୍ଷେତ୍ରରେ ମଧ୍ୟ ଏହି ମାନଦଣ୍ଡକୁ ଅସ୍ୱୀକାର କରିହେବ ନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ কোস্টগার্ডের এই নীতি কণ এবং পুরুষ কৈন্দ্রিক বিচার কাহকি বলে প্রশ্ন করেছেন সুপ্রিমকোর্ট আপনার মহিলা কোস্টগার্ডে কাহকি চাহু না বলে পচারি সরকার পক্ষে অতিরিক্তলিশটর জেলে বিক্রমজিৎ বানার্জী কোর্টের উত্তর রক্ষি ক যে সেবী তুলনায় কোষ্টগার্ড পরিচালনার অন্য এক নীতি রয়েছে এতে কোর্ট কোথায় নৌসেনার মহিলী কমিশন ভাবে নিযুক্ত করা যাতে কোস্টগার্ডকে কাকি অপবাদ শুনিবাক পড়ুছে ନୌସେନାରେ ମହିଳା ଥିବାବେଳେ ତଟରକ୍ଷୀ ବାହିନୀରେ କ'ଣ ଏମିତି ସ୍ୱତନ୍ତ୍ରତା ଅଛି ବୋଲି ପଚାରିଥିଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଯେତେବେଳେ ମହିଳା ସୀମାର ସୁରକ୍ଷା କରିପାରୁଛନ୍ତି ସମୁଦ୍ର ତଟର ମଧ୍ୟ ରକ୍ଷା କରିପାରିବେ ଦୀର୍ଘ ଚଉଦ ବର୍ଷ ଧରି କୋଷ୍ଟଗାର୍ଡ଼ରେ ସେବା ପରେ ମଧ୍ୟ ପ୍ରିୟଙ୍କା ତ୍ୟାଗୀଙ୍କୁ ପଦୋନ୍ନତି ଦେବା ପ୍ରସ୍ତାବକୁ ଗ୍ରହଣ କରିନାହିଁ କୋଷ୍ଟଗାର୍ଡ଼